ଇଏ ହେଉଛି କମ୍ପାନୀର ଯେଉଁ UMSL କମ୍ପାନୀର ଯେଉଁ ମନୋମୁଖୀ କାର୍ଯ୍ୟ ଯେଉଁ ନିମ୍ନମାନର କାର୍ଯ୍ୟ ଯେଉଁ କ୍ରାଇଟେରିଆ ଭିତରେ ସେମାନେ କାମ କରୁନାହାନ୍ତି ସ୍କୁଲ ପିଲାମାନେ ଯାଉଛନ୍ତି ସିଏ ବହୁତ ହଇରାଣ ହରକତ ହେଉଛନ୍ତି ଯେତେବେଳେ କି ସେମାନେ ରାସ୍ତାଘାଟ ପୁରା ଜାମ୍ ହେଉଛି ଗାଡ଼ିର ଅପାରୁଗ ଚାଳନା ଯେଉଁ ଡ୍ରାଇଭରମାନେ କରୁଛନ୍ତି ସେଇଥିପାଇଁ ପ୍ଲସ୍ ଆଜି ଯେଉଁ ଦୁର୍ଘଟଣା ଗୋଟେ ଘଟିଗଲା ଆମ ଗାଁ ଲୋକ ଯେଉଁ ଚାଲିଗଲା ସେଇଥିପାଇଁ ଆମେ ଏ ରାସ୍ତା ରୋକ କରୁଛୁ ଦାବି କ'ଣ ରହିଛି ଆମର ଦାବି ଯେ ଆପାତତଃ ଯେଉଁ ସ୍କୁଲ ପିଲାମାନେ ଯାଉଛନ୍ତି ସେହି ସମୟରେ ଆମର ମାର୍କେଟରେ ଆପାତତଃ ଗୋଟେ ଇଏ ହେଉ ଯେଉଁ ଗାଡ଼ି ଘୋଡ଼ା ଯିବା ଆସିବା କରିବ ନାହିଁ ପ୍ଲସ୍ ସ୍କୁଲ ଛୁଟି ପରେ ବି ଯିବା ଆସିବା କରିବ ନାହିଁ ଘଣ୍ଟେ ଘଣ୍ଟେ ଦୁଇ ଘଣ୍ଟା ପାଇଁ ଆପାତତଃ ବ୍ଲକ୍ କରାଯାଉ ପ୍ରଥମ ଦାବି ଆମର ଏହା ଦ୍ୱିତୀୟ ଦାବି ଯେଉଁ ଆଜି ଗୋଟେ ଲୋକ ଆମ ଗାଁରେ ମରିଗଲା ସେ ଲୋକର କମ୍ପାନସେସନ୍ ଆପାତତଃ ସେ କମ୍ପାନୀ UMSL ସେ କମ୍ପାନୀ କିଛି ସେ ଗରିବ ଲୋକଟା ଆଜ୍ଞା ସେ ତା ପାଖରେ ଖାଇବା ପିଇବା ସେମିତି ବହୁତ ସେ ଗୋଟେ ଦୋକାନଟେ କରିକି ତା ପରିବାର ମେଟଉଥିଲା ଯେହେତୁ ସେ ଆଜି ଚାଲିଗଲା ତା'ର କ'ଣ ସୁବିଧା ହୋଇପାରିବ ସେ କମ୍ପାନୀ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ସେ କମ୍ପାନୀକୁ ଡାକିକି ସେମାନଙ୍କୁ ତାଙ୍କୁ ଥଇଥାନ କରନ୍ତୁ ପ୍ରଥମ କଥା ଦ୍ୱିତୀୟ କଥା ଏ ଯେଉଁ ଆଜିକାର ଯେଉଁ ପ୍ରଶାସନ ଯେଉଁ ପ୍ରକାର ବାସୁଦେବପୁରରେ ଏ ଯେଉଁ କାମ ଚଳୁଛି UMS କମ୍ପାନୀ ତା ମନୋମୁଖୀ କାର୍ଯ୍ୟ କରୁଛି ଏଠି ବାଲି କୋଡ଼େଇ ଦେ ସେଠି ଚିପ୍ସ କୋଡ଼େଇ ଦେ ସେଠି ଇଏ ଡଷ୍ଟ କୋଡ଼େଇ ଦେ ସେଠି ଏଇ ଯେଉଁ ପ୍ରକାର ସବୁ କରୁଛି ତାଙ୍କର ଆଜ୍ଞା ମୋ ଜାଣିବା ଭିତରେ ମୁଁ ତ ଆଜ୍ଞା ଗୋଟେ ସେ ଲାଇନ୍ର ଲୋକ ନୁହେଁ ମୁଁ ଗୋଟେ ଛୋଟିଆ ଗୋଟେ ଗାଁ ଲୋକଟେ ମୁଁ ସାଧାରଣ ଲୋକଟେ ତେଣୁ ଚାହୁଁଛନ୍ତି ମୁଁ ଚାହୁଁଛି ବର୍ତ୍ତମାନ ଆପାତତଃ ସ୍କୁଲ ଟାଇମ୍ରେ ଆମର ମ୍ୟୁନିସିପାଲିଟି ଭିତରେ ସେଟା ଇଏ ହଉ ଗାଡ଼ି ଘୋଡ଼ା ଯେମିତି ଯାଇନପାରିବ ଆଉ ଗାଡ଼ିର ସ୍ପିଡ଼ଟାକୁ ଗୋଟେ କଣ୍ଟ୍ରୋଲ କରାଯାଉ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଯେଉଁ ଲୋକଟା ମରିଲା ତାକୁ ଆପାତତଃ ତା'ର କେମିତି କେମିତି ସୁବିଧା ହେବ ତା'ର ସେଟା ପ୍ରଶାସନ ବୁଝୁ ନହେଲେ ଆଜ୍ଞା ଆମେ ରାଜରାସ୍ତା ବୁଝିବୁ